ବାପା ବାପା କିଆ ନିଅ। ବୁଝିଲୁ ଶ୍ରୀଧର, ଆଜି କଣ କାଉରା ବୁଝନ୍ତି ରେ? ସାନ୍ତେ ଆଜି ବୋଧେ କୁଣିଆ କେହି ଆସିବେ। ହେ ଚାହା ପିଇଲଣି ଟି? ହଁ ହଁ ସୁନ୍ଦରୀ, ଚା ପିଇ ସାରିଲାଣି, କପ୍ଟା ନେଇଯାଅ। ଆହେ ମୁଁ ଯାଏ ଘର କାମ କ'ଣ ଅଛି ଦେଖେ। ଓହୋ, ଆସିଗଲା ଏକମାତ୍ର ମୋର ପ୍ରିୟ ଶାଶୁଙ୍କ ଘର। ଓ ଘରଟା କ'ଣ ବନେଇଛନ୍ତି ମୋ ଶାଶୁ ମା ତ ଖାଲି ମୋ ଉପରେ ଓଳିକି ବାପା। ଆରେ ଜୋଇଁ ପୁଅ, ହୋ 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 ହେଲା, ଉଠ ଉଠ ଉଠ। ଆଉ ଏକୁଟିଆ ଆସିଛ ନା କ'ଣ? ନାଇଁ ବାପା, ଫ୍ୟାମିଲି ନେଇକି ଆସିଛି। ଆଁ ଫ୍ୟାମିଲି ନେଇକି ଆସିଛ? ଝିଅ ଆଉ ନାତି ନାତୁଣୀ ଯାଆନ୍ତି। ମନ୍ଦାକିନି ବାପା ଆମ ମୁଣ୍ଡିଆ ମାରୁଛି। ହଁ ମା, ହେଲା ହେଲା ହେଲା। ଓହୋ, ଶଳେ ବୁଢ଼ାଟା ଉପରେ କ'ଣ ନଦୀ ହଉଛ? ଶଳେ ଗାଁ ଡାଁକା ଆସିକି ନଦୀ ହେଲା ଭଳିଆ ମତେ ଲାଗୁଛି। ବୁଝିଲ ସୁନ୍ଦରୀ, ଆସ ଦେଖିବ, ଆସ ତମ ପ୍ରିୟ ଜୋଇଁ ପୁଅ ମୋ ଆସିଛନ୍ତି। ପିଲାରା ତ ସବୁ ମୋ ଭଳି ହେଇଛ। ଆରେ ଶ୍ରୀଧର, ଆଜ୍ଞା ସାଆନ୍ତି। ଟିକେ ପଣା ପାଣି ଆଣିକି ଦିଅ। ଆଣୁଛି ସାଆନ୍ତି। ନାଇଁ ବାପା, ଟିକେ ଦେଶୀ ହେଇଥିଲେ। ଓହୋ ଗୁଳି, ତମେ ତ ଖାଲି ଦେଶୀ ଦେଶୀ ହେଲ। ବାପା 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 ବାପା, ତମେ ଏମିତି କ'ଣ କହୁଛ ଯେ ମୋର ଲିକ୍ ହଉଛି? ଛି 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 ଛି। ଆଲୋ ମା, ବାପା ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ଏମିତି କ'ଣ ଅନେଇଛ? ମୋର ପ୍ରେଷ୍ଟିଜ୍ ଲିକ୍ ହେଇଯାଉଛି। ଓହୋ, ଶଳା ତମେ ଟିକେ ରହୁନ। ଶଳାଟାକୁ ଆଲୋ ଝୁଅ, ଝୁଅ ବହି ତ ଶୁଖିକି କଣ୍ଟା ହେଇଗଲେଣି। ଖାଇବା ମୁହିଁ ଖାଇବା ଦଉଛୁ ନା ନିଜେ ନିଜେ ଖାଇଦଉଛୁ? ଝୁଅ କଣ୍ଟା ହେଇଗଲେଣି। ଫ୍ୟାମିଲି ତ ନୁହଁ, ଗୋଟେ ଗାଁ ବସେଇଛନ୍ତି, ଖାଇଲେ ପିଇଲେ କ'ଣ ହବ? ଆଁ ସବୁବେଳେ ତ ମୋ ଝୁଅ ବହି ସବୁବେଳେ ଦୃଷ୍ଟି କଲ। ତମେ ଯେତେ କହିଲେ ବି ସତଟା ହିଁ ସତ। ଏହା ପୁଅ ଦେହରେ ମାଂସ ଟିକେ ନାହିଁ, ସେଥିରେ ବାପା, ତମେ ନିଜ ଏକୁ କହିପାରିବନି। କଚା ପିଲା। ପଖାଳ ଖାଇବା ଆସ। ମନଟା ପୁରା ମୋର ଭାଙ୍ଗିଗଲା। ଏ ବଚ୍ଚାତ ମାଇକିନା ଯୋଗୁଁ ଏଇ ଘରେ ମତେ ଆଜି ଏଇ ସବୁ ଶୁଣିବାକୁ ପଡୁଛି। ଆଜି ରାତି ସୁଦ୍ଧା ଏ ଘରର ଅଧା ସମ୍ପତ୍ତି ଭାଗ ନେଇ ବୁଝିବୁ। ଜୋଇଁ ପୁଅ ଶୁଣ ଜୋଇଁ ପୁଅ। ରାଇଡି ଅଛନ୍ତି ଘରେ, ଶଳାଟା ମତେ ମାରି ପକେଇଲେ। ଶଳା ଏଇ ଜୁଆଇ ପୁଅ ଯୋଗୁଁ ମୋ ଜୀବନଟା ପୁରା ବର୍ବାଦ କରିଦେଲେ। ଏଇ ମା ଝିଅଟା ଶଳା। ଓହୋ, ଘରେ କେହି ନାହାନ୍ତି ବୋଧେ, ମୁଁ ଯାଇକି ଟିକେ ଦେଖେ। କି ଗନ୍ଧ। ଯାହା ଖାଇବାକୁ ଦେଲେ ଓହୋ, ଯାଇ ଟିକେ ଗାଧୋଇ ପଡେ। ଓହୋ
ହଉଛି ନା ମନ୍ଦାକିନୀ ତ ଯାଇ ଟିକେ ପଶିଯାଏ। ଇଆଡ଼େ ଆସ। ଶାଶୁମା ଗାଧୋଇ ଟିକେ ଭିତରେ ପଶି ଯାଇଥିଲେ। ଶାଶୁମା ଜାଣିପାରିଲେନି ଭୁଲ ହେଇଗଲା, ମନ୍ଦାକିନୀ ଭାବି ହଉ ଭିତରେ ଜୋଇଁ ପୁଅ, ପଶିଗଲେ। ବେଳେ ବେଳେ ଏମିତି ଭୁଲ ହେଇଯାଏ। ଆଉ ତମେ ସବୁ କଥାକୁ ଧରି ବସିବନି। ଆଏ ସୁଗୁଛି ଏଇଠି ଆଏ ଶୋଇପଡ଼ିଲ ନା କ'ଣ? ମାରିଲି ବୋଲି ରାଗିଲ ନା? ବଜାତ ମାଇକିନା ରାତି ଅଧରେ ଶୁଆଇ ଦଉନି। ତମେ ତ ଖାଲି ରାଗିଲ ଆଉ। ଜୁଆଇଁ ପୁଅ ତ ଆଜି ରାଗିକି ପଳେଇଥିଲେ, କିଛି ବି ଖାଇବି ନାହାନ୍ତି। ତମେ ତ ଜାଣିଛ ଜୁଆଇଁ ପୁଅ କେମିତି ଟିକେ କାଙ୍ଗାଳିଆ ଲୋକ। ଜୁଆଇଁ ପୁଅ ନା ଇହା ପୁଅ। ଜୁଆଇଁ ପୁଅ ତ ଟଲି ପେଲି ପେଲି ତାଙ୍କ ହାଲତ କଲାଣି। ତାଙ୍କ ପାଇଁ ଗୋଟେ ଗାଡ଼ିଟେ ବୁଝ, ତାଙ୍କ ପାଇଁ କିଣିଦିଅ ଗାଡ଼ିଟେ। ଇହା ପୁଅକୁ ଗାଡ଼ି ନା ରେଳୁଟା ଦେଇଦେବି ନା। ଏମିତି କ'ଣ ହଉଛ ଯେ? ଓହୋ ରଖ ତମ ଗାଡ଼ି, ମତେ ଜୋରରେ ଯାଏ ଟିକେ ମୂତ୍ର ବିସର୍ଜନ କରିକି ଆସେ। ଓହ ରାତାରାତି ଯାହା ହେଲେ ବି ମାଲଟା ଏଠୁ ଉଠେଇକି ମତେ ଭାଗିବାକୁ ପଡ଼ିବ। କେବେ তোতে তুঝে যাহাকু পাউছি ভাল তুঝে সেই প্রথম দেখারু সতে কাহিকি লাগিলা মতে তুঝে সেই ଟାଙ୍କିଟା ପୁରା ଓଭର ହେଇଯାଇଥିଲା, ଏବେ ଶାନ୍ତି ଲାଗିଲା। ଲାଇଟଟା ଟିକେ ଲଗେଇଦେବ, ଅନ୍ଧାର ଅନ୍ଧାର ଦେଖାଯାଉଛି। ବଚାତ ମାଇକିନା ନୀଳା ଲଗେଇଛୁ ନା, ନୀଳା ଲଗେଇଛୁ। ତୋ ମାକୁ ଦଣ୍ଡବତରେ ମକରନ୍ଦ। ବାବା ମୋ କଥାଟା ଟିକେ ଇହା ଜୋଇ ନାଁରେ ତୁ କଳଙ୍କ। ମୋ କଥାଟା ସିଆଡେ କୁଆଡେ କୁକୁର ଭଳିଆ କଣକୁ କଣକୁ ବସିକି ଯାଉଛୁ, ଇଆଡା ମଝିରେ ଚିଡ଼ା। କଣ କୁକୁର ଭଳିଆ ସେକି ପକେଇଲେଣି କିଲୋ? ଆଲୋ ଆଲୋ ରୁହ ବାପା ରୁହ, କ'ଣ ହେଇଛି? ରୁହ ବାପା। ମୁଁ କିଛି ଭୁଲ କରିନି ଲୋ। ଆଏ କ'ଣ ହେଇଛି? କୁକୁର ଭଳିଆ ତମକୁ ବାଡ଼ଉଛନ୍ତି? ଉଠିଲ ଉଠ। ଆଏ ପଛଟା କିଛି ହେଇନି ତ? ହେ ଭଗବାନ। ବାପା ତମକୁ ମୋ ଗେଲୁଟା ସିଙ୍ଗାଣି ପୋଛି ଦିଅ। ଆଲୋ ମାଇକର ଝୁଅ, ତୁ ମତେ ନ ପଚାରି ତୋ ମାକୁ ପଚାରେ। ତୋ ମା ଆଉ ତୋ ସ୍ୱାମୀ କେମିତି ଥେଇ ଥେଇ ହେଇକି ରାସଲୀଳା କରୁଥିଲେ ରାତି ଅଧରେ। ରହିଛ ବାପା। ବାବା ଯାହା କହୁଛନ୍ତି ଏସବୁ ସତ। ଏସବୁ କଣ କିଛି ଲୁଚାନି ମୋ ଆଗରେ କୁହ। ମନ୍ଦାକିନୀ ଏ ଘରକୁ ଆଉ ଦ୍ୱିତୀୟ ଥର ଆସିବନି। ବଜାତ ପିଲେ